ସରକାରଙ୍କ ପକ୍ଷରୁ ପେଟ୍ରୋଲ୍ ଡିଜେଲ ରନ୍ଧନ ଗ୍ୟାସ୍ ଦର ଅହତୁକ ବୃଦ୍ଧି ପ୍ରତିବାଦରେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ସଦର ବ୍ଲକ ସମ୍ମୁଖରେ ଏକ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜୁ ଜନତା ଦଳ ମହିଳା ମୋର୍ଚ୍ଚା ସଭାନେତ୍ରୀ ସାଗରିକା ମିଶ୍ର କୃଷକ ନେତା ନରୋତମ ସାହୁ ଶ୍ରମିକ ନେତା ଲକ୍ଷ୍ମୀଧର ସାହୁ ପୂର୍ବତନ ନଗରପାଳ ଶୁଭ୍ରାଂଶୁ ଦଳେଇ ଇନ୍ଦ୍ରମଣି ବେହେରା ବିଧାୟକ ଟାଉନ୍ ପ୍ରତିନିଧି ଦେବାଶିଷ ମିଶ୍ର ଛାତ୍ର ନେତା ସନୁରାମ ସିଂ ସମ୍ପାଦକ ବିନୋଦ ମହାନ୍ତି ପ୍ରମୁଖ ଭାଷଣରେ କେନ୍ଦ୍ର ସରକାରଙ୍କ ଦରଦାମ ବୁଦ୍ଧି ବିରୁଦ୍ଧରେ ପ୍ରତିବାଦ କରିଥିଲେ ଏବଂ ସଦର ବିଡ଼ିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍କାରକପତ୍ର ପ୍ରଦାନ କରିଥିଲେ ଏହି କାର୍ଯ୍ୟକ୍ରମରେ ବହୁ ଛାତ୍ର ଯୁବ ମହିଳାଙ୍କ ସହ ଶତାଧିକ କର୍ମୀ ଯୋଗ ଦେଇଥିଲେ ଢେଙ୍କାନାଳରୁ ବାବୁଖାଁଙ୍କ ରିପୋର୍ଟ ସମୟ ଲାଇଭ୍